ଏକାଧିକ ବ୍ୟକ୍ତିଙ୍କୁ ଚୁମ୍ବନ ଦେଉଛନ୍ତି କି? ହୋଇପାରନ୍ତି ମାରାତ୍ମକ ଭାଇରସର ଶିକାର। ନିକଟରେ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ତାଙ୍କ ଝିଅ ଆରାଧ୍ୟାଙ୍କ ଓଠରେ ଚୁମ୍ବନ ଦେଇ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିଥିଲେ, ଯାହାକୁ ଅନେକ ଲୋକ ନାପସନ୍ଦ କରିଥିଲେ। ଶ୍ରଦ୍ଧା ଓ ଭଲ ପାଇବାର ନିଦର୍ଶନ ସ୍ୱରୂପ ଜଣେ ଅନ୍ୟ ଜଣକୁ ଚୁମ୍ବନ ଦେଇଥାଏ। ତେବେ ସମୟ ସମୟରେ ଏହି ଅଭ୍ୟାସ ବିପଜ୍ଜନକ ସାବ୍ୟସ୍ତ ହେବା ସହ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଏକାଧିକ ବ୍ୟକ୍ତିଙ୍କୁ ଚୁମ୍ବନ ଆହୁରି କ୍ଷତିକାରକ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। କେନିଆର ପୁରାତନ ଶିକ୍ଷାନୁଷ୍ଠାନ କିସି ବିଶ୍ୱବିଦ୍ୟାଳୟର ଛାତ୍ରମାନେ କରିଥିବା ଏକ ଗବେଷଣାରୁ ଜାଣିବାକୁ ମିଳିଛି ଯେ ଏକାଧିକ ଲୋକଙ୍କୁ ଚୁମ୍ବନ ଦେବା ଦ୍ୱାରା ହ୍ୟୁମାନ ପାପିଲୋମା ଭାଇରସ ନାମକ ଏକ ଭାଇରସର ସଂକ୍ରମଣ ହୋଇଥାଏ। ଏହି ଭାଇରସ ଏଚଆଇଭି ଓ ଏଡ୍ସ ଠାରୁ ମଧ୍ୟ ସାଂଘାତିକ ବୋଲି ଜଣାପଡ଼ିଛି। କିସି ଲେବଲ 5 ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅନେକ ରୋଗୀଙ୍କ ମଧ୍ୟରେ ଏଚପିଭି ଭାଇରସ ଦେଖିବାକୁ ମିଳିବା ପରେ ଏହା ସ୍ପଷ୍ଟ ହୋଇଛି। ଏଚପିଭି ହେଉଛି ଏପରି ଏକ ଭାଇରସ, ଯାହା ମୁଖ କର୍କଟର କାରଣ ହୋଇଥାଏ। ସେଥିପାଇଁ ଅଜଣା ଅଚିହ୍ନା ଲୋକଙ୍କୁ ଓଠରେ ଓଠ ସ୍ପର୍ଶ କରି ଚୁମ୍ବନ ଦେବା ପାଇଁ ବାରଣ କରାଯାଇଛି। ଏଚପିଭି ସଂକ୍ରମଣ ଯୋଗୁଁ ତଣ୍ଟି ଦରଜ, ବାନ୍ତି, ଜ୍ୱର, ମୁଣ୍ଡବିନ୍ଧା ଆଦି ହୋଇଥାଏ। ଏହିସବୁ ଲକ୍ଷଣ ପ୍ରକାଶ ପାଇଲେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ଏହି ଏଚପିଭି ଭାଇରସ ମୁଖ୍ୟତଃ କେନିଆରେ ଚିହ୍ନଟ ହୋଇଛି। ଏହା ଧୀରେ ଧୀରେ ପୁରା ଦକ୍ଷିଣ ଆଫ୍ରିକାକୁ ପ୍ରଭାବିତ କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହା ଆଫ୍ରିକା ଲୋକଙ୍କ ପାଇଁ ବେଶୀ କ୍ଷତିକାରକ ବୋଲି ଗବେଷଣାରୁ ଜାଣିବାକୁ ମିଳିଛି। ଆଫ୍ରିକାର ଲୋକମାନେ ଭ୍ରମଣ ପ୍ରେମୀ। ସେମାନେ ସାରା ବିଶ୍ୱରେ ବୁଲିବାକୁ ପସନ୍ଦ କରିଥାନ୍ତି। ଯଦି ଏ ନେଇ ଆବଶ୍ୟକୀୟ ସତର୍କତା ଅବଲମ୍ବନ ନ କରାଯାଏ, ତେବେ ଭବିଷ୍ୟତରେ ଏହି ଭାଇରସ ପୁରା ବିଶ୍ୱକୁ ଗ୍ରାସ କରିବ ବୋଲି ଭୟ ରହିଛି। ଏଚପିଭି ଭାଇରସ ଏଚଆଇଭି ଭାଇରସ ଠାରୁ ମଧ୍ୟ ଶୀଘ୍ର ଜୀବନ ନେଇପାରେ ବୋଲି ଗବେଷଣା କରୁଥିବା ବିଶେଷଜ୍ଞ କହିଛନ୍ତି।